विधानसभा ଯାଉଛି ଆଜି ମୁଁ କହୁଥିଲି। ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପରୀ ଅପହରଣ ଏବଂ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ କାଲି ଦେଇଥିଲେ ଦିବ୍ୟଶଙ୍କର ମିଶ୍ର ଗୃହରାଷ୍ଟ୍ରମନ୍ତ୍ରୀ ଦେଇଥିଲେ, କିନ୍ତୁ ତାକୁ ଆଜି ପ୍ରତିବାଦ କରାଯାଇଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଗ୍ରହଣୀୟ ନୁହେଁ। ଏହା ଉପରେ ନିହାତି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଯଦି ହେବ ତାହା ଅନ୍ୟ ଦିଗକୁ ଯାଇପାରେ ବୋଲି ତାଙ୍କର ଦାବି ରହିଥିଲା ଏବଂ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଦାବି ରହିଥିଲା, ବ୍ୟାନର ଧରିଥିଲେ ଏବଂ ହୋହାଲ୍ଲା ମଧ୍ୟ ହୋଇଥିଲା ଏବଂ 3ଟା ପର୍ଯ୍ୟନ୍ତ ଗୃହ ମଧ୍ୟ ମୁଲତବୀ ହୋଇଛି, ପ୍ରମୁଖ ଦାବି କ'ଣ ରହିଥିଲା? କାରଣ ଗତକାଲି ଗୃହରାଷ୍ଟ୍ରମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାଲି ଯେଉଁ ଷ୍ଟେଟମେଣ୍ଟ ଆସିଛି, ଆମେ ସେଠି ସମସ୍ତେ ସନ୍ତୋଷ ନୁହନ୍ତି। ସେ ଆମେ ସେ ରିପ୍ଲାଇଟାରେ ମନ୍ତ୍ରୀ ତାଙ୍କ ମନ୍ତ୍ରୀଙ୍କର କଥା ଯାହା ଯେଉଁ ମନ୍ତ୍ରୀକୁ ବାବୁଲି ନାୟକକୁ ଯିଏ ସହଯୋଗ କରୁଛନ୍ତି ଏବଂ ଘଣ୍ଟ ଘୋଡ଼ିବା ପାଇଁ ଯୋଜନା କରୁଛନ୍ତି ଏବଂ ସେଠାକାର ସ୍ଥାନୀୟ ସରପଞ୍ଚକୁ ସୌମ୍ୟ ପ୍ରଧାନଙ୍କୁ ଯେଉଁ ହେଲେ ଧମକ ଦିଆଯାଉଛି, ଆମେ ଏ କଥା ଜାଣିଲୁ ଯେ ମନ୍ତ୍ରୀ ହିଁ ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଏଇଟା କ୍ରାଇମବ୍ରାଞ୍ଚ ଜରିଆରେ ତଦନ୍ତ କଲେ ସୁଫଳ ମିଳିବ ନାହିଁ, ତେଣୁ ଏହାକୁ ସିବିଆଇ ତଦନ୍ତର ଆବଶ୍ୟକତା ଅଛି। କାରଣ ନିରପେକ୍ଷ ତଦନ୍ତ କରିବାକୁ ହେଲେ କ୍ରାଇମବ୍ରାଞ୍ଚ ହେଲେ ସରକାର ପ୍ରଭାବ ପକାଇକି ତାକୁ ଏଣେ ତେଣେ କରିଦେବେ। କାରଣ ଏଠି ଝିଅ 5.5 ବର୍ଷର ଝିଅକୁ କିଏ କାହିଁକି ଆତ୍ମ ମାରିଦେବ, କାହିଁକି କାହିଁକି ଅପହରଣ କରିବ? ତେଣୁ ଏଠି ଅର୍ଗାନ ଚୋରିର କଥା ବି ଯେତେବେଳେ ଆସୁଛି ଏହାର ତଦନ୍ତ ସାପେକ୍ଷ ହେବା କଥା। ଏ ବାବୁଲି ନାୟକକୁ କାହିଁକି ଘଣ୍ଟ ଘୋଡ଼ା ଯାଉଛି, ମନ୍ତ୍ରୀ ଏଇଠି କାହିଁକି ଆଗକୁ ଆସୁଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ, ତାର ଖୁଲାସା ହେବାର ଆବଶ୍ୟକତା ଅଛି। ଆଜ୍ଞା, ବାବୁଲି ନାୟକ କ'ଣ ଏତେ ପାୱାରଫୁଲ ଯେ ତାଙ୍କୁ ଜଣେ ମନ୍ତ୍ରୀ ତାଙ୍କୁ ଆଶ୍ରୟ ଦେବେ ଏବଂ ତାଙ୍କ ମନ୍ତ୍ରୀଙ୍କ ଇଙ୍ଗିତରେ ଯେଉଁପରି ଭାବେ କାଲି ମଧ୍ୟ ଅଭିଯୋଗ କରିଥିଲେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଯିଏ ରହିଛନ୍ତି ସ୍ମୃତି ପଟ୍ଟନାୟକ ଯେ ଅର୍ଗାନ ଚୋରି ହେଉଛି ଏବଂ ମନ୍ତ୍ରୀଙ୍କ ଇଙ୍ଗିତରେ ହିଁ ସବୁ ହେଉଛି, ତ ଏଠି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି ତାକୁ ଆପଣ ଗ୍ରହଣ କରୁନାହାନ୍ତି ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି, ତ ଏଥିରେ ଯେଉଁ ଗୃହ ତ ମୁଲତବୀ ହୋଇଯାଇଛି, ଗୃହ ଯେତେବେଳେ ପୁଣି ଥରେ 3ଟା ବେଳେ ଆରମ୍ଭ ହେବ ସେହି ସମାନ ଦାବି ଆପଣଙ୍କର ରହିବ ନା କ'ଣ କ'ଣ ଉପସ୍ଥାପନ କରିବେ? ଆମର ସେ ସମାନ ଦାବି ଅଛି, ମନ୍ତ୍ରୀଙ୍କର ବହିଷ୍କାର ନ କରିବା, ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମ ଗୃହରେ ପ୍ରଦର୍ଶନ ଚାଲିଛି ସେଭଳି ଭାବରେ ଗୃହରେ ପ୍ରଦର୍ଶନ ଚାଲିବ ଏବଂ ଏହାର ସତ୍ୟାସତଟା ପଦାକୁ ଆସୁ। କାହିଁକି ଜଣେ ଲୋକକୁ ମନ୍ତ୍ରୀ ତାଙ୍କ ସାମ୍ନାକୁ ଆସିବେ ଏବଂ ଏଡ଼େ ବଡ଼ ପଦମର୍ଯ୍ୟାଦାକୁ ଭୁଲି ଯାଇଛନ୍ତି? ସେ କାରଣ ତାଙ୍କ ଜିଲ୍ଲା ପରିଷଦ ଥିଲେ, ଲଢ଼ିଥିଲେ, ସେ ମନ୍ତ୍ରୀଙ୍କର ପୁରା ଖାସ ଲୋକ ହୋଇଥିବା କାରଣ ତାଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହୁଛି, ସେ କ'ଣ ମନ୍ତ୍ରୀଙ୍କୁ ସାହାଯ୍ୟ କରୁଥିବା କାରଣ ମନ୍ତ୍ରୀ 302 ଭଳି ଇଏ ଅପରାଧ, ଜଘନ୍ୟ ଅପରାଧ କରିଥିବା ଲୋକକୁ ସାହାଯ୍ୟ କରୁଛନ୍ତି। ମନ୍ତ୍ରିମଣ୍ଡଳରେ ଥିବା ଲୋକ ଅନ୍ତତଃ ରାପ୍ ମର୍ଡର୍ କେସ୍ରେ କାହାକୁ ସାହାଯ୍ୟ ନ କରିବା ଉଚିତ, ସେ ଯିଏ ହେଉନା କାହିଁକି। ତେଣୁ ଆମର କହିବାର କଥା, ଯଦି ଇଏ ଲୋକଟା ବିଧାନସଭା ସାମ୍ନାରେ ଆସିଲା, ମା ବାପା ଯିଏ କେସ୍ କରିଛି ତାହାକୁ କହୁଛନ୍ତି ତୁ ତୋର ବଡ଼ ଭାଇର ନାଁ କହ, ତାକୁ 5-7 ଦିନ ଟର୍ଚର୍ କଲା ପରେ ଯେତେବେଳେ ସେ କହିଲା ନାହିଁ, ଯିଏ କରିନାହିଁ ତ କହିବ କେମିତି? ତେଣୁ ଜଣେ ମୁକ ଲୋକଙ୍କୁ ସାକ୍ଷୀ ରଖିଛନ୍ତି, ସେ ଯେଉଁ ଜବାବ ଦେଇପାରିବ ନାହିଁ। ସରକାର ନିଜେ ଯୋଜନାବଦ୍ଧ ଭାବରେ 3 ମାସ ଗଲା ପର୍ଯ୍ୟନ୍ତ କ'ଣ କରୁଥିଲେ? ସେଠାକାର ଏସ୍ପି ଡିଏସ୍ପି ସେମାନେ କାହିଁକି ଚୁପ୍ ରହିଥିଲେ? ଆଜି ଯେତେବେଳେ କଥାଟା ଆଗକୁ ଆସୁଛି ଯେ ତାର ମା ବାପା ଆତ୍ମହତ୍ୟା କରିବାକୁ ଯୋଜନା କରିବା କାରଣ ତ କଥାଟା ପଦାକୁ ଆସିଲା, ଯଦି ସେମାନେ ସେଇଠି କଥାଟାକୁ ଆକ୍ସନ୍ ନେଇଥାନ୍ତେ ତେଣୁ ଏ କଥା ହେଇନଥାନ୍ତା। ଏମାନେ ଆକ୍ସନ୍ ନେଉନାହାନ୍ତି, ବରଂ ତାଙ୍କ ଘରକୁ ଯାଇକି ତାଙ୍କୁ ପିଟିଛନ୍ତି, ହସ୍ପିଟାଲକୁ ଯାଇକି ତାକୁ ପିଟିଛନ୍ତି। ଜଣେ ସାଧାରଣ ଲୋକ ଯିଏ କେସ୍ କରିବା, ଦରଖାସ୍ତ ଦେବା ପାଇଁ ବି ଯିବାର ଯଦି ଅଧିକାର ରହିବ ନାହିଁ ଏ ସରକାରରେ, ତାହେଲେ ଏଇଠି ଲ ଆଣ୍ଡ ଅର୍ଡ଼ର ଆପଣ ଠିକ୍ ଢଙ୍ଗରେ ଚାଲୁନାହିଁ। ତାରି ପାଇଁ ଏ ସରକାର ବି ରହିବାର ଉଚିତ ନୁହେଁ। ଆପଣ ଦେଖୁଥିବେ ଦୁଇ ଗୋଟିଏ ଆପଣ ହାଜତ ମୃଦୁ ଆପଣ ହୋଇଯାଇଛି, ଯେଉଁଠି ଜାଗାରେ ଯୋଜନାବଦ୍ଧ ଭାବରେ ସାଧାରଣ ଲୋକ ଯାହାର ନାଁରେ କେସ୍ ନେଇ ପୁରୀବାଲା କିଏ ରମେଶକୁ ଡାକି ନେଇକି ପିଟି ଦେଇ ମାରିଦେବା କଥା କେଡ଼େ ବଡ଼ ଅପରାଧ ଅଛି? କୌଣସି ମା ଭଉଣୀ ଭୁବନେଶ୍ୱର ବୋଲି ଜାଗାରେ ଆପଣ ସୁରକ୍ଷାରେ ଯାଇପାରିବେନି, ସୁନା ଚେନ୍ ଖଣ୍ଡେ ପିନ୍ଧିକି ପଦାକୁ ବାହାରି ପାରିବେନି, ପିନ୍ଧିକି ଗଲେ ଆପଣ ଜୀବନ ଘରକୁ ଫେରିବ କି ନାହିଁ ତାର ଠିକ୍ ନାହିଁ। ତେଣୁ ସରକାର ଇଏ ଯେଉଁ ଆମେ ଯେଉଁ ଡିମାଣ୍ଡ କରୁଛୁ ସେ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ଆମ ନିବେଦନ। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯେ ଆଜ୍ଞା, ଯେତେବେଳେ ବାଚସ୍ପତି 4ଟି ପ୍ରସଙ୍ଗ ଉପରେ ରୁଲିଂ ଦେଇଥିଲେ ଯେ ଜଣେ ମନ୍ତ୍ରୀଙ୍କର ଏଥିରେ ନାଁ ଆସୁଛି, କିନ୍ତୁ ଗୃହରାଷ୍ଟ୍ରମନ୍ତ୍ରୀ ଯେତେବେଳେ ବିବୃତ୍ତି ରଖିଲେ କୌଣସି ମନ୍ତ୍ରୀଙ୍କ ନାଁ ତାଙ୍କ ବିବୃତ୍ତିରେ ଉଲ୍ଲେଖ କଲେ ନାହିଁ, କିମ୍ବା ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଲେ କୌଣସି ମନ୍ତ୍ରୀଙ୍କ ନାଁ ମଧ୍ୟ ସେ ନେଲେ ନାହିଁ, ତ ଏଇଠି ଆଜ୍ଞା ଗୃହରାଷ୍ଟ୍ରମନ୍ତ୍ରୀ କ'ଣ ଚାହୁଁଛନ୍ତି, ସରକାର କ'ଣ ଚାହୁଁଛନ୍ତି? ଯେ ସେ ତାଙ୍କୁ ବଞ୍ଚାଇବାକୁ ଚାହିଁବେ, କିନ୍ତୁ ବଞ୍ଚାଇବାର ତ ବାଟ କୌଣସି ପରିସ୍ଥିତି ଛଡ଼ାଯିବ ନାହିଁ। କାରଣ ଏଠି ସମ୍ପୃକ୍ତ ଅଛି ବୋଲି ଯେତେବେଳେ ମା ବାପା କହୁଛନ୍ତି, ଇଏ ବାବୁଲି ନାୟକ କରିଛି ବୋଲି ଯେତେବେଳେ କୁହାଯାଉଛି, ଆପଣ ତାକୁ ନେଇକି ତଦନ୍ତ କରିବେ ନା ତାର ବଡ଼ ଭାଇକୁ ନେଇକି ତଦନ୍ତ କରିବେ? ଝିଅର ବଡ଼ ବାପାକୁ ନେଇକି ପିଟିବାର କୌଣସି ଯଥାର୍ଥତା ନାହିଁ।
ତା ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 5 ଲକ୍ଷ ଟଙ୍କା ଯାଚିଥିବା କଥା ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ଅଛି। 5 ଲକ୍ଷ ଟଙ୍କା ତୁମେ ବାପା ମାଆକୁ କ'ଣ ପାଇଁ ଦେବ? ତୁମେ ତ ଅପରାଧୀ ନୁହଁ, କଥାକୁ ଚପେଇବ କାହିଁକି? ସତ୍ୟର ସାମ୍ନା କର, ଯଦି ଅପରାଧୀ ନୁହଁ ନିଜେ ବଞ୍ଚିଯା, ସୁରକ୍ଷିତ ରୁହ, କୌଣସି ଆପତ୍ତି ନାହିଁ। କୌଣସି ପରିସ୍ଥିତିରେ ବି ସରକାର ବି ଚାହିଁବ, ଆଇନ ବି ଚାହୁଁଛି, ହଜାରେ ଦୋଷୀ ବାହାରି ଯାଉ କିନ୍ତୁ ନିର୍ଦ୍ଦୋଷୀଟା ଦୋଷୀ ସାବ୍ୟସ୍ତ ନ ହେଉ, ଯେ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାରେ ଲମ୍ବା ସମୟ ତଦନ୍ତ ଚାଲୁ, କୌଣସି ଅସୁବିଧା ନାହିଁ। ତେଣୁ ଯିଏ ଦୋଷୀ ସେ ଅନ୍ତତଃ ଦୋଷୀ ସାବ୍ୟସ୍ତ ହେବାର ଆବଶ୍ୟକତା ଅଛି। ତାହେଲେ ଆଜ୍ଞା, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କୁହାଯାଇଛି, ଆପଣ ଭାବୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ପ୍ରକୃତ ଦୋଷୀ ଧରା ପଡ଼ିବ ନାହିଁ? ନା, ତାଙ୍କର ସରକାରୀ କଲର ବିଭାଗ ହୋଇଥିବା କାରଣ ସେମାନେ କୌଣସି ନା କୌଣସି ଯେତେବେଳେ ସରକାର ଉପରେ ଆକ୍ଷେପ ଆସିବ, ମନ୍ତ୍ରୀ ଉପରେ ଆକ୍ଷେପ ଆସିବ, ସେ ସମୟରେ ସେମାନେ ପରିବର୍ତ୍ତନ କରିବା ପାଇଁ କୌଣସି ନା କୌଣସି ରାସ୍ତା ବାହାର କରିନେବେ। ତେଣୁ ଇଏ ତଦନ୍ତକୁ ଆମର ବିଶ୍ୱାସ ନାହିଁ। ସିବିଆଇ ତଦନ୍ତ ହିଁ ଆମର ଦାବି। ନିଶ୍ଚିତ ଭାବରେ ଦୁର୍ଗାଶିଷ ଆମେ ପ୍ରତିକ୍ରିୟା ନେଉଥିଲେ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆମକୁ ଏଇଠି ପ୍ରତିକ୍ରିୟା ଦେଲେ ଯେ ନିହାତି ଭାବରେ ଏଇ ଯେଉଁ ଘଟଣା, ଏହାକୁ ଚାପି ଦେବା ପାଇଁ ବାରମ୍ବାର ଉଦ୍ୟମ କରାଯାଉଛି। 5 ଲକ୍ଷ ଟଙ୍କା କ୍ଷତିପୂରଣ ନୁହଁ ତ, 5 ଲକ୍ଷ ଟଙ୍କା ଦିଆଯାଉଛି ଚାପି ଦେବା ପାଇଁ, ଏଭଳି ମଧ୍ୟ ଆଗରୁ ଯେଉଁ ନିଆଯାଇଛି ଉଦ୍ୟମ କରାଯାଇଛି, ଏବଂ ଏଇ ଯେଉଁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାହା ଉପରେ ବି ତାଙ୍କର ଭରସା ନାହିଁ। କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ଆଗରୁ ଅନେକ ଥର ବାଟବଣା ହେବାର ମଧ୍ୟ ନଜିର ଆସିଛି, ସେଥିପାଇଁ ସେମାନେ ସିଧାସଳଖ CBI ତଦନ୍ତ ଦାବି କରୁଛନ୍ତି। ଏବଂ ଏହି ବାବୁଲି ନାୟକ ଜଣକ କିଏ, ଏହାକୁ କାହିଁକି ମନ୍ତ୍ରୀ ଏପରି ଭାବେ ସୁରକ୍ଷା ଦେଉଛନ୍ତି, ଏବଂ ପ୍ରକୃତରେ ମନ୍ତ୍ରୀଙ୍କ ନାଁ ଗୃହରାଷ୍ଟ୍ରମନ୍ତ୍ରୀ କାହିଁକି ନେଲେ ନାହିଁ, ତାକୁ ନେଇକି ଉଭୟ BJP ବା ବିରୋଧୀ ଦଳ ନେତା, ଯେଉଁ ମୁଖ୍ୟ ବିରୋଧୀ ଦଳ ମଧ୍ୟ ଦାବି କରିଛି, ଏବଂ ତା ସହିତ କଂଗ୍ରେସ ବିଧାୟକ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି, ସେ ମଧ୍ୟ କିଛି ସମୟ ଆଗରୁ କହିଥିଲେ ଯେ କୃଷିମନ୍ତ୍ରୀ ଶ୍ରୀ ସାହୁଙ୍କ ନାଁ କାହିଁକି ନିଆଗଲା ନାହିଁ, ତାଙ୍କ ନାଁ ଏଠାରେ କାହିଁକି ଉଠାଯାଉ ନାହିଁ ବୋଲି ସେ ମଧ୍ୟ କହିଥିଲେ।